ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଘୋଷଣା କଲା ପ୍ରାର୍ଥୀ। ମେ 10ରେ ହେବ ଭୋଟ ଗ୍ରହଣ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜେଡି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଝାରସୁଗୁଡ଼ାକୁ ବିଜେଡି ପକ୍ଷରୁ ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ମିଳିଛି ପ୍ରାର୍ଥୀ ପତ୍ର। ପ୍ରଥମେ ବିଜେଡି ଘୋଷଣା କଲା ନିଜର ପ୍ରାର୍ଥୀଙ୍କ ନାଁ। ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ନବ ଦାସଙ୍କ ବିୟୋଗ ପରେ ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ପଡ଼ିଥିଲା। ଦୀର୍ଘ 2 ମାସ ପରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଇଲେକ୍ସନ କମିଶନ ଘୋଷଣା କରିଥିଲେ। ତେବେ ଉପନିର୍ବାଚନ ଘୋଷଣା ହେବା ପରେ ବିଜେଡି ପ୍ରଥମେ ନିଜର ପ୍ରାର୍ଥୀ ଭାବରେ ବିଧାୟକ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଆଜି ବିଧିବଦ୍ଧ ଭାବରେ ଦୀପାଳି ଦାସଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ ଭାବରେ ଘୋଷଣା କରାଯିବା ପରେ ଦୀପାଳି ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଭାବବିହ୍ୱଳ ହୋଇ ବାପାଙ୍କୁ ମନେ ପକାଇ ବାପା ତାଙ୍କୁ କିପରି କାମ କରିବା ପାଇଁ ଉପଦେଶ ଦେଉଥିଲେ ତାହା କହିଛନ୍ତି। ବାପା ଯେପରି ମାନବ ସେବା କରୁଥିଲେ, ମୁଁ ଆଉ ମୋ ଭାଇ ମିଶି ସେପରି ମାନବ ସେବା କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ରଖିବୁ ବୋଲି କହିଥିଲେ ଦୀପାଳି। ଅନ୍ୟପଟେ ବିଶାଲ ଦାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମୁଁ ମୋ ଭଉଣୀଙ୍କ ପ୍ରାର୍ଥୀ ହେବାର ବହୁତ ଖୁସି ଅଛି ବୋଲି କହିଥିଲେ। ଆଉ ଦୁହେଁ ମିଶି ବାପାଙ୍କ ଅଧୁରା କାମକୁ ପୁରା କରିବୁ ବୋଲି କହିଛନ୍ତି ଏବଂ ଯେଉଁମାନେ ତାଙ୍କ ପରିବାର ସହିତ ଛିଡ଼ା ହୋଇଛନ୍ତି ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ବିଜେଡି ତ ଉପନିର୍ବାଚନକୁ ନେଇ ଗୋଟିଏ ପଦ ଆଗକୁ ବଢ଼ିସାରିଛି। ତେବେ ବିଜେପି ଏବଂ କଂଗ୍ରେସ ପକ୍ଷରୁ କିଏ ପ୍ରାର୍ଥୀ ହେବେ ଜାଣିବା ପାଇଁ ଦେଖନ୍ତୁ ଭାଇରାଲ ଝାରସୁଗୁଡ଼ା ଦ ୱାନ୍ ୟୁ ଟ୍ରଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଯେଉଁ ପ୍ରକାର ମୋ ଉପରେ ସେ ଭରସା ଏବଂ ମୋ ଉପରେ ଯେଉଁ ଦୃଷ୍ଟି କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୋର ଏହି ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଭରସାକୁ ଆଗାମୀ ଦିନରେ ମୋ ବାପାଙ୍କ ନାଁ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସଫଳତା କରିବି। ଆଜି ମୋ ପାଇଁ ବହୁତ ଇମୋସ୍ନାଲ୍ ଦିନ, କାହିଁକି ମୋ ବାପା ସବୁବେଳେ ମୋତେ 2 ବର୍ଷ ହେଲାଣି ତାଙ୍କ ସହିତ ରାଜନୀତି କ୍ଷେତ୍ରରେ ରଖିଥିଲେ। ଆଜି ଯେତେବେଳେ ସେ ଦିନ ଆସିଛି କି ମୋତେ ରାଜନୀତି କ୍ଷେତ୍ରରେ ମୋ ଜୀବନର ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି, ମୋ ବାପା ଆଜି ସେଟା ଦେଖିବାକୁ ନାହାନ୍ତି, ତ ତାଙ୍କୁ ଆଜି ତାଙ୍କର ବହୁତ ମନେ ପଡ଼ୁଛି ଆଜି। କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି, ମୋ ବାପାଙ୍କ ନାଁକୁ ରଖିବି। ଆଉ ଯେଉଁ ପ୍ରକାରେ ମୋ ବାପା ସମାଜ ସେବାରେ ଆସିଥିଲେ, ଲୋକଙ୍କୁ ବହୁତ ଭଲ ପାଇକି ତାଙ୍କର ସେବା କରୁଥିଲେ, ତାଙ୍କ ଭଳିଆ ମୁଁ ଆସିକି ସମସ୍ତଙ୍କୁ କରିବି। ବିଲକୁଲ ମନେ ପଡ଼ୁଛି, ଆଜି ବାପାଙ୍କର ସବୁ କଥା ମନେ ପଡ଼ୁଛି, ଯେଉଁ ହିସାବରେ ଯେଉଁ ସବୁ ଜିନିଷମାନେ ମୋତେ ଶିଖାଉଥିଲେ। ଆଉ ତାଙ୍କର ଗୋଟିଏ ସବୁବେଳେ ମୋତେ କହୁଥିଲେ କି ମାନବ ସେବା ହିଁ ଭଗବାନର ସେବା, ସବୁବେଳେ କହୁଥିଲେ ପଦ କିଛି ନାହିଁ ମାନବ ସେବା ପାଇଁ। ସେଇ କଥା ଆଜି ବହୁତ ମନେ ପଡ଼ୁଛି, କିନ୍ତୁ ଆଜି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମିଳିଛି ମୋ ଉପରେ। ଆଉ ତାଙ୍କର ଏହି ଯେଉଁ ବିଶ୍ୱାସ ଦେଖାଇଛନ୍ତି, ଏହି ନେତୃତ୍ୱରେ ଆଗାମୀ ଦିନରେ ମୁଁ ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି କରିପାରିବି ବୋଲି ମୋର ଏହା ଲକ୍ଷ୍ୟ ରହିବ। ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମ ପରିବାର ପ୍ରତି ବିଶ୍ୱାସ ରଖିଲେ, ଯେଉଁ ବିଶ୍ୱାସ ମୋ ବାପା ପରି ରଖିଥିଲେ, ମୋ ଭଉଣୀ ପରି ରଖିଲେ, ସେଥିରେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ବହୁତ ନିଶ୍ଚିନ୍ତ ଅଛି ମୋ ଭଉଣୀ ମୋ ବାପାଙ୍କ ଦେଖାବା ରାସ୍ତାରେ ଚାଲିବେ। ଆମେ ଆମର ବାପାଙ୍କ ସବୁ ଅଧୁରା ସ୍ୱପ୍ନ ଅଧୁରା କାମ ଡେଭଲପମେଣ୍ଟ ଆମର ଫୋକସ୍ ରହିବ, ସେଥିରେ ଆମେ ସବୁ କାମ କରିବୁ। ମୋ ଭଉଣୀ ତାଙ୍କ ବାପାର ଝିଅ ଅଛି, ସେ ତାଙ୍କ ବାପା ପରି ସବୁ କାମ କରିବ, ଲୋକ ସାଙ୍ଗେ ମିଶିବ, ଆମେ ପୁରା ପରିବାର ଏକଜୁଟ ହେଇକିନା ଏଥିରେ ଲାଗିବୁ। ଆଉ ବହୁତ ବହୁତ ଧନ୍ୟବାଦ ପୁରା ବିଜୁ ଜନତା ଦଳ ମିଡିଆ ପର୍ସନ। अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। अग्रवाल्स बेकरी, ए परफेक्ट प्लेस टू सेटिस्फाई योर हंगर। फ्रेशली बेक्ड केक्स, पेस्ट्रीज, कुकीज के साथ साथ पिज्जा बर्गर का भी मजा लें। डू विजिट टुडे विद योर फैमिली एंड फ्रेंड्स। होम डिलीवरी आल्सो अवेलेबल। अग्रवाल बेकरी, कलेक्ट्रेट रोड नियर शंकर होटल झारसुगड़ा।